नमस्कार आदित्य फुड अँड ब्लग्स कु आमस्त बहुत बहुत स्वागत फ्रेंड्स आज मी आम गाय स्टाईल माच बेसर आेंडस् ओडीशा तो माच बेसर पूरा फेमस आता समजे जाणी समस्त भिन्न भिन्न प्रकार मासर तिरी करत आऊती माच बेस तिरी करु आसंतु देखा डेरी न कर भिड स्टार्ट हां सागम जी आित्र केव नुआ फ्रेंड आज प्रथम प्रथमथर मीडिओ देखुते ପ୍ଲିଜ୍ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ ଏ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଏମିତି ଭଲ ଭାବରେ ଆଗ ପୁରା ଘଷି ନେବା ଯେମିତି ମାଛର ସବୁ ଜାଗାରେ ଲୁଣ ଆଉ ହଳଦୀ ଲାଗିପାରିବ ଆଉ ସାଙ୍ଗମାନେ ଏଇଟା ହେଉଛି ପୁରା ଦେଶୀ ମାଛ ଦେଶୀ ମାଛ ହିଁ ଭଲ ଲାଗେ ଅଲଗା ମାଛ ଏତେ ଟେଷ୍ଟ ଲାଗେନି ଆଉ ଦେଖି ନିଅନ୍ତୁ ମୁଁ ତାକୁ ଭଲ କଲର୍ ଆଣିବା ପାଇଁ କେମିତି ଲଙ୍କା ପାଉଡ଼ର ଦେଉଛି ଲଙ୍କା ପାଉଡ଼ର ଟିକେ ଦେଇଦେଲେ ମାଛ ଯେତେବେଳେ ଭାଜିବା ସେତେବେଳେ ମାଛର କଲରଟା ନା ପୁରା ରେଡ଼୍ କଲର୍ ଆସିବ ପୁରା ସୁନ୍ଦର ଆସିବ ଆଉ ତାକୁ ଦେଖିଲେ ପୁରା ଲୋଭ ଲାଗିବ ଏତେ ବଢ଼ିଆ ଦେଖାଯିବ କଲର୍ ସେଥିପାଇଁ ଯେତେବେଳେ ମାଛ ଭାଜୁଛନ୍ତି ନିହାତି ଟିକେ ଲଙ୍କା ପାଉଡ଼ର ଦେଇଦିଅନ୍ତୁ ଆଉ ହାତ ନ ପୋଡ଼ିବା ପାଇଁ ଏମିତି ଗୋଳେଇ ନିଅନ୍ତୁ ଏବେ ଚାଲନ୍ତୁ ମସଲା ତିଆରି କରିବା ଆଉ ମସଲାରେ କ'ଣ କ'ଣ ସବୁ ମୁଁ ନେଇଛି ଦେଖନ୍ତୁ ସୋରିଷ ନେଇଛି ପୁରା ଗୋଟେ ଚାମଚ ତାକୁ ଟିକିଏ ଭିଜେଇକି ରଖିଦେଇଛି ତାହେଲେ ପିତା ଲାଗିବନି ଏବେ ଦେଖନ୍ତୁ ରସୁଣ କିଛି ନେଇଯାଇଛି ତା'ପରେ ଜିରା ନେଇଯାଇଛି ବି ଗୋଟେ ଚାମଚ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ ବି ନେଇଛି ଆଉ ତାପରେ କ'ଣ କରିବା ଦେଖନ୍ତୁ ମସଲା ତ ବାଟିଦେବା ଆଉ ମସଲା ବାଟିକି କିଛି ସମୟ ରଖିଦେବା ବଢ଼ିଆ ଲାଗିବ ମସଲାକୁ ସାଙ୍ଗେ ସାଙ୍ଗେ ବାଟିକି ଜମା ବି ବ୍ୟବହାର କରିବେନି ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ଏମିତି ସୋରିଷ ତେଲ ଦେଇଦେଲେ ଆଉ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ମାଛକୁ ଆମେ ଭାଜି ନେବା ଆଉ ସାଙ୍ଗମାନେ ମୁଁ ଏଥିରେ ବହୁତ ତେଲ ଜମା ବି ଦେଇନାହିଁ ଆଉ ଯେତିକି ତେଲ ଦେଇଛି ମୋର ସବୁ ମାଛ ଭଜା ହୋଇକି ତରକାରୀ ହୋଇପାରିବ ଆଉ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲଭ୍ଲି କମେଣ୍ଟସ୍ ଦେବାକୁ ଜମା ଭୁଲିବେନି ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ପ୍ଲିଜ୍ ଲାଇକ୍ କରିବେ ଲାଇକ୍ କରିଲେ ମୋତେ ଖୁସି ଲାଗିବ ଆଉ ଦେଖନ୍ତୁ ସାଙ୍ଗମାନେ ସେ ମସଲାରେ ଏତିକି ଟିକିଏ ମୁଁ ପିଆଜ ଦେଉଛି ମାଛର ଗୋଟେ ସାଇଡ଼ ହୋଇଗଲାଣି ଭଲ ଭାବରେ ତେଣୁ ତାକୁ ଏମିତି ଲେଉଟାଇ ଦେବା ଆଉ ଦୁଇ ସାଇଡ଼ ଭଲ ଭାବରେ ଭାଜି ନେବା ତାପରେ ଆଉ ଅବଶିଷ୍ଟ ଯେଉଁ ମାଛ ଅଛି ସେଇଟା ମଧ୍ୟ ଭାଜିବା ମୁଁ ଦୁଇଥରରେ ହିଁ ଭାଜିଥିଲି ଫ୍ରେଣ୍ଡସ୍ ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି ସେଥିପାଇଁ ଦେଖିନିଅନ୍ତୁ ମାଛକୁ ମୁଁ ଏମିତି ଭାବରେ ସବୁ ଭାଜି ନେଇଛି ଆଉ ତା'ପରେ ମସଲା ମଧ୍ୟ ଏହି ସମୟ ଭିତରେ ବାଟିକି ରଖିଦେଇଛି ଏବେ ଯେଉଁ ତେଲ ପଡ଼ିଲା ସେଥିରେ କ'ଣ କରିବା ନା ଆଳୁ ଭାଜିଦେବା ଆଳୁରେ ଲୁଣ ଟିକେ ଦେଇଦେବା ସିଝିଯିବ ଶୀଘ୍ର ଆଉ ହଳଦୀ ଗୁଣ୍ଡ ତ ନିଶ୍ଚୟ ଦେବା କଲର୍ ପୁରା ଏତିକିଠୁ ଭଲ ଆସିଯିବ ଆଉ ଏଇ ସମୟରେ ବି ଚାହୁଁଛନ୍ତି ଯଦି ଲଙ୍କା ପାଉଡ଼ର ଦେବାକୁ ତ ଦେଇପାରିବେ ଏବେ କ'ଣ କରିବା ନା ତାକୁ ଘୋଡ଼େଇ ଦେବା କିଛି ସମୟ মাছ তরকারি এমি ভজা আলুটা ভাল লাগে কিন্তু যদি আপনারা চাহিবে সিঝা আলু দেবাই তাহলে সিঝা আলু এমতি ভাজিকি দবে ভাল লাগিব কিছু অসুবিধা জেমতে দেলে দেব চলবে কিন্তু গোটে আলু তো নিহতি দরকার মাছ তরকারি বিনা আলু মাছ তরকারি সেত টেষ্টি লাগে নি

ଆପଣମାନଙ୍କ ଭିତରୁ ଯଦି ଯିଏ ଚାହିଁବେ ଯାହାକୁ କିଛି ହାଡ଼ ଜାତୀୟ ସବୁ ପ୍ରୋବ୍ଲେମ୍ ହେଉଥିବ ଆଣ୍ଠୁ ଗଣ୍ଠି ପେନ୍ ହେଉଥିବ ବା ଏମିତି ଟାଇପ୍ର କିଛି ହେଉଥିବ ବା ନ ହେଉଥିବ ଯଦି କମ୍ ଏଜ୍ ହେଇଥିବ ନ ହେଉଥିବ ତାହେଲେ ଅଳ୍ପ ଟିକିଏ ମେଥି ଦାନା ଦଶ ପନ୍ଦରଟା ଦାନା ପାଟିରେ ପକାଇ ଖାଲି ପାଣି ଗ୍ଲାସ୍ଟିଏ ପିଅନ୍ତୁ ଏମିତି ଯେତେବେଳେ ବର୍ଷ ବର୍ଷ ଆପଣ କରିବେ ଆପଣମାନଙ୍କୁ ଯେତେବେଳେ ପଚାଶ ବର୍ଷ ବି ହେଇଥିବ ଆଣ୍ଠୁ ରୋଗ ବିଲକୁଲ ହେବନି ମାନେ ବୟସ ହେବା ପୂର୍ବରୁ ଯେଉଁ ରୋଗିଣା ହେଇଯାଉଛନ୍ତି ଆଜିକାଲି ସେଇଟା କେବେ ବି ହେବନି ମୁଁ ଏ ଗ୍ୟାରେଣ୍ଟି ଦେଉଛି କାହିଁକିନା ଏ ଜିନିଷ মুজে বহুত বর্ষ হল ইউজ করু আপ পানমধু সবুলে খাইসারা পরে হি ইউজ করতু তিন চারিথর সে কম হব না আমার পেট রোগ সব ঠিক হব তা তাপ প্রকার বেফিট আমি পাই এই দুইটা জিনিস যে সাং মানে এইতক টপিক শুনে নিহত ইউজ করতু আপকারিতা বি নিজে লাভ করত আর দেখুন ফ্রেন্ডস এবার আমরা আর টমটো ভাজি হয়ে গেলে আমি মসলা বটাই দেওয়া লঙ্কা পাউডার পাউডর কিছু দেবা আউ হলী পাউডৰ দবা লুণ কিছু তাৰপৰা এই চবুক আমি টিকে ভালচে গোলাই নবা যিহেতু এইটো চোৰিছ মছলা এই সময়ৰে আমি হাই ফ্লেম কৰিবা নাহি কি বা ঘোড়াই নাহি ঘোড়াইদে এই মছলা টিকে পিটা লাগিব যিহেতু এইটো চোৰিষ মছলা তাক আমি অধিক সময় কচিবা নাহি অলপ সময় পূৰা ল' ফ্লেমৰে ল' টু মিডিয়মে কচি নবা পূৰা চুখা চুখা কৰিবা নাহি আৰু এই সময়ত আমি আলু দে দবা আলুটাত চিজি যায় କିନ୍ତୁ ଆଉ ଟିକିଏ ବି ସେଇ ମସଲାରେ ହେଇଯିବ ତାପରେ ଆମେ ଏଥିରେ ଗରମ ପାଣି ଦେବା ମୁଁ ଗରମ ପାଣି ବସାଇଛି ସବୁ ପ୍ରକାର ତରକାରୀରେ ଗରମ ପାଣି ହିଁ ଦିଅନ୍ତୁ ସବୁବେଳେ ତରକାରୀ ଟେଷ୍ଟ ଅଧିକ ଆସିବ ଯେକୌଣସି ରୋଷେଇ କରୁଛନ୍ତି ଗରମ ପାଣି ବ୍ୟବହାର କରନ୍ତୁ ଆଉ ଦେଖନ୍ତୁ ସାଙ୍ଗମାନେ ମୋର ଯେତିକି ଗ୍ରେଭି ଦରକାର ଅଛି ମୁଁ ସେଇ ଅନୁସାରେ ପାଣି ଦେଇ ଦେଇଛି ଆଉ ପାଣି ଭଲସେ ଫୁଟିଲା ପରେ ମାଛ ସବୁ ଦେଇ ନେଉଛି ଆଉ ସାଙ୍ଗମାନେ ଏଥିରେ ଆମେ ଆମ୍ବୁଲ ତ ନିଶ୍ଚୟ ଦେବା ଆମ୍ବୁଲ ନ ଦେଲେ ମାଛ ବେସର ଆଉ ଟେଷ୍ଟ କ'ଣ ତେଣୁ ଆମ୍ବୁଲ ଖଣ୍ଡେ ଭଲସେ ଦେବା ହେଲେ ଆମ୍ବୁଲଟା ଏତେ ପୁରା ରସୁଳ ଥିଲା ଯେ ବହୁତ ଖଟା ହେଇଯିବ ସେଥିପାଇଁ ମୁଁ ତାକୁ ଭଲସେ ଧୋଇକି ୟୁଜ୍ କରିଛି ଆଉ ଦେଖନ୍ତୁ ସାଙ୍ଗମାନେ ଆମର ମାଛ ତରକାରୀ ପୁରା ହେଇଗଲାଣି ଏଥିରେ ଧନିଆ ପତ୍ର ମୁଁ ଦେଇଛି